ଭୟଙ୍କର ଅଗ୍ନିକାଣ୍ଡ। 2 ଘଣ୍ଟାରେ ସବୁ ଜଳିପୋଡି ହୋଇଗଲା ଛାରଖାର। କଟକ ପିଠାପୁର ମୁନଲାଇଟ ଲେନରେ ଥିବା ଏକ ବିଲ୍ଡିଂରେ ପ୍ରଥମ ମହଲାରେ ଘଟିଛି ଏହି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡ ପ୍ରମୋଦ କୁମାର ପାତ୍ରଙ୍କ ଘରେ ହିଁ ଘଟିଛି। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏହି ଘରେ ପ୍ରମୋଦ ତାଙ୍କ ପରିବାର ସହ ରହୁଥିଲେ। ବୁଧବାର ସନ୍ଧ୍ୟାରେ ଠାକୁର ଘରେ ଦୀପ ଲାଗିବା ସହିତ ପିଲାମାନେ ଘର ଭିତରେ ବାଣ ଫୁଟାଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ସମୟରେ ଘର ବନ୍ଦ ରହିଥିଲା। କିଛି କ୍ଷଣ ମଧ୍ୟରେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଆଉ ନିମିଷକ ମଧ୍ୟରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଉଦ୍ୟମ କରିବା ପରେ ନିଆଁକୁ ଆୟତ କରାଯାଇଥିଲା। ହେଲେ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇସାରିଥିଲା। କିନ୍ତୁ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ। ତେବେ ନିଆଁ ଦୀପ କିମ୍ବା ବାଣରୁ ଲାଗିଥିବା ପ୍ରାଥମିକ ପରିସ୍ଥିତିରୁ ଜଣାପଡ଼ିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC ଓଡ଼ିଆ।